ପଢିଦବା ଆଉ। ଭାରତର ପ୍ରଥମ ସ୍ୱାଧୀନତା 1800 ଭାରତର ପ୍ରଥମ ସ୍ୱାଧୀନତା କିଏ ହଜିଲା କିଏ ବଞ୍ଚିଲା କିଏ କୋଉନ କଣ ହେଲା ତାକୁ ଆମେ ମନେ ରଖିବୁ। କାମ ଧନ୍ଦା ଆମର କିଛି ନାହିଁ ଆଉ। ଇତିହାସ କିଏ ବାହାର କଲା କେଜାଣି, କିଏ କୋଉଠି ମରିବ କଣ କରିବ ସବୁ ଆମେ ମନେ ରଖିବୁ। କାହିଁ ଆମେ ମନେ ରଖିବୁ? ସେ ଛାଡ଼ ଟିକେ ଆଉ କଣ ପଢିଦବା। ହଁ ଇଏ ହଉଛି ମ୍ୟାଥ ବହି, ଏଟା ହିଁ ମୋର ହୁଏ ନା। 100ରୁ 50 ଗଲେ ଯେତେ ଆମକୁ କିଏ ଦବ ନା ନବ? ଗୋଟେ ଲୋକଟା ଏତେ କଷ୍ଟ କରିକି ଏଇଠି ଲେଖିଛି 100ରୁ 50 ଗଲେ ଆଉ 50, ତାକୁ ମୁଁ କାହିଁ ରାତି ଅନିଦ୍ରା ହେଇକି ପଢିବି? ମୁଁ କାହିଁ ପଢିବି? ଏତେ ମିଶାଅ ସେତେ ମିଶାଅ ମାଲ ଗଲା ଏଟା ସେଟା, ଆମେ ଏତେ ଜିନିଷ ରାତି ଅନିଦ୍ରା ହେଇ ପଢିବୁ? ଛୋଟ ପିଲା ଗୁଡା ଏତେ ପଢି ପାରିବୁ? ସେ ଛାଡ଼, କାଲି ଇଂଲିଶ ପରୀକ୍ଷାଟା ଅଛି, ସେଇଟା ଟିକେ ପଢିଦବା, କାଳେ ସେଇଟା ହେଇଯିବ। କାଟିବନି ହେଲା। ଇଏ ଗୋଟା ବହି, ଆର ପଛ ଆଗ କୋଉଠି ଗୋଟା ଓଡିଆ ୱାର୍ଡ ନାହିଁ। ଛାଡ଼, ସେ ଯା ନାଇଁ ପଢିଦବା ଆଉ। ମଦର ଟେରେସାଙ୍କ ବିଷୟରେ ପଢିବା। ମଦର ଟେରେସା ଏଇଟା କଣ? ୱାର୍କ ଆମong ଦ ପୁଅର ହେଇଥିଲା, ସରି ଓଡିଆ ହେଇଯାଉଛି ନା ଛାଡ଼, ସେ ଇଂଲିଶ ମୋ ଦ୍ୱାରା ହବନି। ଛାଡ଼, ହିଷ୍ଟ୍ରି ପରୀକ୍ଷାରେ ଯାହା କରିଥିଲି ଇଂଲିଶ ପରୀକ୍ଷାରେ ସେଇଆ କରିବି। ଶୁଣିବ ମୁଁ କଣ କରିଥିଲି? ଏ ମସିଆ ଫସିଆ ମୋର ମନ ରହୁନି ବୋଲି ଗୋଟେ ଛୋଟ କାଗଜରେ ସବୁ ଯାକ ମସିଆ ଲେଖିକି କ୍ଲାସ ରୁମକୁ ଗଲି। ତାପରେ ମ୍ୟାଡାମ ଫଟିକିନା ଧରି ପକେଇଲେ, ମତେ କହିଲେ ତୁ ଚିଟିଂ କରୁଛୁ। କଣ ଚିଟିଂ କଲି? ଗୋଟେ ସଂକଟକାଳୀନ ପରିସ୍ଥିତିରେ ଗୋଟେ ପଦକ୍ଷେପଟେ ନେଲି। କଣ ଭୁଲ କଲି? କଣ ଚିଟିଂ ମୁଁ କଲି? ମତେ ଦୁନିଆ ବେଇଜ୍ଜତି କଲେ। ମୋ ମାନ ସମ୍ମାନ ସବୁ ଇତିହାସ ନେଇଗଲା। ସେ ଯାହା ହଉ ପଛେ ଇଂଲିଶ ପରୀକ୍ଷାରେ ପୁଣି ସେଇଆ କରିବି। ସେ ଯାହା ହଉଛି ହଉ। ଯାଉଛି ଟିକେ କପି ଗୋଟା ବନେଇଦେବି। କୋଉ ଅକ୍ଷର ଭଲ କପି ବନେଇବି, ନେଇକି ଗଲାକୁ କିଛି ବୁଝିପାରୁନି। ସେ ଛାଡ଼, ସେଗୁଡ଼ା ବି ମୋର ହବନି। ମୁଁ ବୁଝିପାରୁନି ସେ ଇଂଲିଶଟାକୁ କିଏ ବାହାର କଲା। ସେ ଇଂରାଜୀ ମାନେ ତ ଗଲେ, ଆମ ଦେଶରୁ ଗଲେ, ସାଙ୍ଗରେ ସେ ଇଂଲିଶ ମାଷ୍ଟରଟାକୁ କାହିଁ ନ ନେଇଗଲେ? ଯୋଉଠି ଦେଖୁଛି ସେଇଠି ଖାଲି ଇଂଲିଶ ପଚାରୁଛି। ଆରେ ଆସିଲେ ସିନା କହିବୁ, କଣଟା ମନେ ଭାବିକି କହିବୁ? କଣ କରିବୁ ସେ ଇଂଲିଶ ମାଷ୍ଟର କଥା? ମୁଁ ଦେଖୁଛି ସେଇ ଲୋକଟାର ଆମ ମାତୃଭୂମି ପ୍ରତି ଟିକେ ବୋଲି ମମତା ନାହିଁ। ଥିଲେ କଣ ଇଂଲିଶ ନେଇଥାନ୍ତା? ସେ ଛାଡ଼ ତା କଥା, କଣ ଆଉ କରିବା? ପାଠ ତ ପଢିବାକୁ ପଡିବ ଆଉ। କଣ ହେଇଛି ନା ଶୁଣ, ଗୋଟେ ଥର ପରୀକ୍ଷାରେ ମୁଁ କଣ କରିଛି ଶୁଣ। ଗୋଟେ କୋଶ୍ଚିନ୍ ପଡିଥିଲା, ସିମ୍ପଲ ଛୋଟିଆ କୋଶ୍ଚିନ୍ଟା ପଡିଥିଲା। କୋଶ୍ଚିନ୍ ପଡିଥିଲା ପାନିପାତ ଯୁଦ୍ଧ କେବେ ହୁଏ? ମୁଁ ଭାବିଲି, ବହୁତ ଭାବିଲି, ଭାବି ଲେଖିଦେଲି ବର୍ଷା ଋତୁରେ ହୁଏ। ଏତେ ପାଣି ଆସିବ କୋଉଠୁ? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହଉଛି ରାଣା ପ୍ରତାପ ଜାପାନରୁ କଣ ମଗେଇଥିଲେ? ତାପରେ ମନେ ପଇଲା ସାହିତ୍ୟ ବହିର ଧରମା କଥା। ଆମର ତ ଚନ୍ଦ୍ରଭାଗା ଥିଲା, ସେ ବଙ୍ଗୋପସାଗର ମଗେଇଥିଲେ। ଇଣ୍ଟେଲିଜେଣ୍ଟ। ପୁଣି ଗୋଟେ କୋଶ୍ଚିନ୍ ଆସିଲା, କେତେ କୋଶ୍ଚିନ୍ କରିବୁ? ଯୁଦ୍ଧ 3ଟା ଯୁଦ୍ଧ କରିବା ପାଇଁ ମୁଁ କହିଥିଲି। ଏ ମସିହାରେ ଏ ଯୁଦ୍ଧ, ସେ ମସିହାରେ ସେ ଯୁଦ୍ଧ, କାହିଁ ଗୋଟାଏ ଯୁଦ୍ଧ କଲନି? ମନ ଇଚ୍ଛା ଯୁଦ୍ଧ କରୁଛ। ଭାରତ କଣ ଯୁଦ୍ଧ ଭୂମି? ଛାଡ଼ ତାଙ୍କ କଥା ସବୁ। ତାପରେ ଆସିଲା ଇଂଲିଶ, ସେଥିରେ କଣ ସବୁ ପଢିଛି ମୁଁ କୋଶ୍ଚିନ୍ ପଢି ପାଇଲିନି। ଲେଖିବି କଣ ଆନ୍ସର? ମନରୁ ଭାବିକି କଣ କଲି ନା, ସବୁ ଖାତାରୁ ଆଡମିଟ କାର୍ଡରୁ ଦେଖି ଲେଖିଦେଲି। ତା ପରଦିନ ଯେତେବେଳେ ମୁଁ ସ୍କୁଲ ଯାଏ, ମ୍ୟାଡାମ ବେହୋସ, ପିଲା ବିଞ୍ଚୁଛନ୍ତି। ମୁଁ ପଚାରିଲି ଗୋଟେ ପିଲାକୁ, ଆରେ ମ୍ୟାଡାମଙ୍କର କଣ ହେଇଛି? ଗୋଟେ ପିଲା କହୁଛି ତୁ ଯୋଉ ଖାତା ଲେଖିଦେଲୁ ମ୍ୟାଡାମ ଦେଖି ବେହୋସ। ମୁଁ ପୁରା ଖୁସି ହେଇଗଲି। ଯାହା ହଉଛି ହଉ, ମ୍ୟାଡାମ ପଛେ ମରିଯାଆନ୍ତୁ, ମୁଁ ତ ପାସ୍ ହେଇଗଲି। ତାପରେ ସାଙ୍ଗେ ଠାକୁରଙ୍କ ପାଖକୁ ଦୌଡ଼ି ଗଲି, କହିଲି ହେ ପ୍ରଭୁ, ଯାହା
बेहोश हो गले मो लेखा देखी सारे रूम रे बाहरी पड़े मु कौन लिखी जानी परीक्षा कथा पाठ केतबले पढ़ी से तो झील पथरे गोड़ाई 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 दिन गला पढ़ी मु लिखी संकटापूर्ण प्रश्न लिखी गाई आम जननी मत कि आस कौन करी सार कौन लिखिले जानी तू गोटे एमती पिला ते मार्क दबा ही पाप कौन करी सी तो कॉपी नेले मुझे भी कर आउ रहा मो इंग्राजी पढ़ा भारी भल इंग्लिश तो इंग्राजी आम हिंदी कथा कौन करी आगे जा इंग्राजी आई आम भेरी गुड स्टूडेंट आई आम भेरी गुड स्टूडेंट थी बट इंग्लिश नुह पढ़ी ही पाइल कि तुमर मुझे ना से परीक्षा हल गला धन्यवाद।